Hello friends, welcome to Happy Journey with Ajit. ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ନା? ହେଲେ ମୁଁ ପୁରା ଟାୟାର୍ଡ ହେଇଯାଇଛି। କେମିତି କହିଲେ, ଯାଇଥିଲି କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଙ୍କୁ ଦର୍ଶନ କରିବା ପାଇଁ। ବଳଦେବଜୀଙ୍କ ଆଶୀର୍ବାଦ ନେଲି ଆଉ ମା ଗୋଜବାଣୀଙ୍କ ପାଖକୁ ମଧ୍ୟ ଯାଇଥିଲି। ଆପଣ ବି ଯାଇଥାନ୍ତେ କି? ତେବେ ଚାଲନ୍ତୁ, ଟିକେ ବୁଲି ଆସନ୍ତୁ। ଫ୍ରେଣ୍ଡସ୍, ପହଡ଼ ପଡ଼ିବାର ଖୁବ୍ କମ୍ ସମୟ ପୂର୍ବରୁ ଆସି ପହଞ୍ଚିଗଲି ମନ୍ଦିର। ଦର୍ଶନ କରିନେଲି, ପରିକ୍ରମା କରିନେଲି, ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କଲି, ମା ଲକ୍ଷ୍ମୀଙ୍କର ଦର୍ଶନ କଲି। କିନ୍ତୁ ବିଗ୍ରହଙ୍କର ଭିଡ଼ିଓ ମୁଁ ଏଇଥିପାଇଁ ଦେଖେଇ ପାରୁନି, କାରଣ ଭିତରକୁ ମୋତେ ଆଲାଉଡ୍ କଲେନି। ଜଣେ ପୂଜକଙ୍କୁ ମୁଁ ପଚାରିଲି, ସେ ବି ମନା କଲେ। କହିଲେ ଯେ ନାଇଁ, ତମେ ପରିସର ଭିତରର ଭିଡ଼ିଓ ନିଅ, ଫଟୋ ଉଠାଅ, କିନ୍ତୁ ବିଗ୍ରହଙ୍କର ନିଅନି। ତେଣୁକରି ଯଦି ଗୋଟେ ଜାଗାରେ ରୁଲ୍ ବନେଇଛନ୍ତି, ଆମକୁ ଫଲୋ କରିବା ଦରକାର। ମନ୍ଦିରର ହିଷ୍ଟ୍ରି ହେଉଛି ଏଇଆ ଯେ 265 ଇୟର୍ସ ହେଇଗଲାଣି 2026କୁ। 1761 ମସିହାରେ ଆମର କୁଜଙ୍ଗ ରାଜା ଶ୍ରୀ ଗୋପାଳ ସାନ୍ତ ଆଉ ଶ୍ରୀନିବାସ ମହାପାତ୍ର, ଜଣେ ଜମିଦାର ଥିଲେ ସେ ସମୟରେ, ସେଇ ଦି ଜଣ ଯାକ ମିଶିକି ତିଆରି କରିଥିଲେ ମନ୍ଦିରଟାକୁ। କିନ୍ତୁ ସତ କହିବାକୁ ଗଲେ ଏଇଟା ହେଉଛି ମୂଳ ମନ୍ଦିର ନୁହଁ। ମୂଳ ମନ୍ଦିର ଆମର 13th ସେଞ୍ଚୁରୀରେ ଥାର୍ଡ ଅନଙ୍ଗ ଭୀମଦେବ ତିଆରି କରିଥିଲେ, ଯୋଉଟା କି ଆମର କେନ୍ଦ୍ରାପଡ଼ାର ଅନ୍ୟ ଗୋଟେ ଜାଗାରେ ଥିଲା, ପୁରୁଣା ବସଷ୍ଟାଣ୍ଡ ପାଖରେ ବୋଧେ। ମୋଗଲ ଯେତେବେଳେ ରୁଲ୍ କରୁଥିଲେ, ସେଇ ସମୟରେ ମନ୍ଦିରଟିକୁ ନଷ୍ଟ କରାଯାଇଥିଲା। ବର୍ତ୍ତମାନ ବି ସେ ଜାଗାଟା ଜାଣିପାରିବେ କେନ୍ଦ୍ରାପଡ଼ାବାସୀ, କୋଉ ଜାଗାରେ ଥିଲା ମନ୍ଦିରଟା। ତ ସେଇ ଉପରକୁ ଆଉ ବିଶେଷ ଯିବାନି। ମନ୍ଦିର ସିନା ନଷ୍ଟ କରାଯାଇଥିଲା, କିନ୍ତୁ ମନ୍ଦିର ନଷ୍ଟ କରାହେବା ପୂର୍ବରୁ ଆମ ପ୍ରଭୁଙ୍କୁ ସୁରକ୍ଷିତ ଭାବେ ନିଆ ହେଇଯାଇଥିଲା ସାକ୍ଷୀବଟ ପାଖ ଜଙ୍ଗଲକୁ। ସେଇ ସମୟରେ ସେଠି ଜଙ୍ଗଲ ଥିଲା। ସେଠି ଆମର ଜଣେ ରୟାଲ ଫ୍ୟାମିଲିର ଜଣେ ଲେଡି ଥିଲେ, କଲ୍ୟାଣ ଦେବୀ ଜୀ ତାଙ୍କ ନାଁ। ତାଙ୍କ ସହାୟତାରେ ସେଇଠିକି ନେଇକି ପ୍ରଭୁଙ୍କୁ ସୁରକ୍ଷିତ ରଖାହେଇଥିଲା। ସେଠି ବହୁତ ବର୍ଷ ପୂଜା ପାଇଲା ପରେ ପ୍ରଭୁ ଆସିଥିଲେ। ଏଇ ମନ୍ଦିର ଯେତେବେଳେ ତୋଳା ହେଲା, ଏଠିକି ଅଣା ହେଇଥିଲା। ନାଇଁ, ଅଣା ହେଇଥିଲା କହିଲେ ଠିକ ହବନି, ପ୍ରଭୁ ନିଜ ଇଚ୍ଛାରେ ଆସିଲେ। ଇଚ୍ଛାରେ ଯାଇଥିଲେ ଆଉ ଇଚ୍ଛାରେ ଆସିଲେ। ଛଅ ଥର ଭୋଗ ଲାଗି ହୁଏ, ଭୋଗ ଲାଗି ବା ଧୂପ ଲାଗି, ଆପଣ ଯାହା ବି କହିପାରନ୍ତି। ପ୍ରଥମେ ସକାଳ 9ଟାରେ ଯୋଉଟା ହଉଛି, ସେଟାକୁ ଯୋଉଟାକୁ ବଲ୍ଲଭ ଭୋଗ କହନ୍ତି। ସେଥିରେ ଡାଳିମ୍ବ, କୋରା ଉଖୁଡ଼ା, ଧୁଆ ମୁଗ, ଦହି ହେଲା, ସେସବୁ ମିଶିକି ଗୋଟେ ଭୋଗ ହୁଏ। ସେଟାକୁ ବଲ୍ଲଭ ଭୋଗ କୁହାଯାଏ। ଆଉ ଗୋଟେ ହଉଛି ଖେଚୁଡ଼ି ଧୂପ, ଯୋଉଟା 11ଟା 12ଟା ବେଳେ କରାହୁଏ। ସେଥିରେ ଖେଚୁଡ଼ି କ୍ଷୀରି ଆଉ କାନ୍ତି ପିଠା ରହେ। ଏଇଟା ମୁଁ ପଚାରିକି ବୁଝିଲି, ମୁଁ ଜାଣିନଥିଲି। ଜଣେ ନନାଙ୍କୁ ପଚାରିଲି ପାଖରେ। ହଁ, ତାପରେ 2:30 3ଟା ବେଳକୁ ଆଉ ଗୋଟେ ହୁଏ। ସେଟା ହଉଛି ଅନ୍ନ ଧୂପ। ସେଥିରେ ହଉଛି ଅନ୍ନ, ଡାଲି, ତରକାରୀ ଯାହା ସବୁ ହେଲା। ଆଉ ଗୋଟେ ରସାବଳି ଭୋଗ ହୁଏ। ସେଟା ହଉଛି ଆଳତି ସମୟରେ ହୁଏ, ସନ୍ଧ୍ୟା 6ଟା ବେଳେ ରସାବଳି ଆଉ ପୁରୀ ଦିଆ ହୁଏ। ଆଉ 8ଟା ବେଳେ ଆଉ ଗୋଟେ ଧୂପ ହୁଏ। ସେଥିରେ କାକେରା ଆଉ କାକେରା, ଅନ୍ନ ଆଉ କଣ ଦିଅନ୍ତି ଗୋଟେ କହିଲେ, ମୁଁ ଭୁଲି ଯାଇଛି। କାକେରା ଅନ୍ନ ଦିଆ ହୁଏ। ଆଉ 10ଟା ବେଳେ ଆମ ଠାକୁର ଦହି ପଖାଳ ଖାଆନ୍ତି। ଦହି ପଖାଳ ରାତି 10ଟା ବେଳେ ଭୋଗ କରାହୁଏ। ଭାଇ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ ଯଦି କିଛି ମୁଁ କହିବାକୁ ଭୁଲି ଯାଇଛି ବା ଯଦି କିଛି ଭୁଲ କହିଦେଇଛି। ପ୍ରସାଦ 80 ରୁପିସ୍ ନେଲେ। ପ୍ରସାଦ ଖାଇକି ବାହାରକୁ ପଳେଇ ଆସିଲି। ଭାଇ, ରସାବଳି କଥା ଶୁଣିକି ରସାବଳି ଖାଇବାକୁ ଇଚ୍ଛା ହେଲା। ଆମେ ଯଦି କେନ୍ଦ୍ରାପଡ଼ା ଆସି ରସାବଳି ଖାଇବାନି, କିଛି ଗୋଟେ ଇନକମ୍ପ୍ଲିଟ୍ ରହିଯିବ ନିଶ୍ଚୟ। ସେଇଥିପାଇଁ ମୁଁ ବାହାରି ଆସିଲି ମନ୍ଦିର ବାହାରକୁ। ମନ୍ଦିର ସାମ୍ନାରେ ଗୋଟେ ଦୋକାନ ଅଛି, ଯୋଉଠି ରସାବଳି ଲେଖା ହେଇଥିଲା। ମୁଁ ସେଇଠିକି ଗଲି, ରସାବଳି ମାଗିଲି। ରସାବଳି ସରି ଆସିଥିଲା, ଅଳ୍ପ ରସାବଳି ଥିଲା। ତେବେ ବି ମୁଁ ଦିଟା ରସାବଳି ମାଗିକି ଖାଇଲି। ରସାବଳି ଥିଲା, ଟେଷ୍ଟ ଥିଲା, ଭଲ ଭଲ ଲାଗିଲା ରସାବଳି। ଆକ୍ଚୁଆଲି ଏଠି ବହୁତ ଗୁଡେ ଦୋକାନ ଅଛି ଯୋଉଠି ରସାବଳି ମିଳେ। ପୋଟଳି ପିଠା ବୋଲି ଗୋଟେ ଜିନିଷ ମିଳେ, ସେଟା ଏଠି ସରିଯାଇଥିଲା। ପଚାରିକି ବୁଝିଲି, ପୋଟଳି ପିଠା ଏଠି ନଥିଲା। ରସାବଳି ଖାଇଲି, ପୋଟଳି ପିଠା ପାଇଁ ଆଉ ଗୋଟେ ଦୋକାନକୁ ଗଲି। ଭାଇ, ରସାବଳି ପର ପିସ୍ 10 ଟଙ୍କା ଲେଖା ନେଇଥିଲା ଆଉ ପୋଟଳି ପିଠା ପର ପିସ୍ 15 ଟଙ୍କା ନେଲେ। ପୋଟଳି ପିଠା ଲାଇଫରେ ଫର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି। ଭଲ ଲାଗିଲା, ଟେଷ୍ଟ ଲାଗିଲା। ତା ଭିତରେ ଛେନା ଆଉ ନଡ଼ିଆର ଷ୍ଟଫିଂ ଦେଇଥିଲେ ଆଉ ତା ସହିତ ଗୋଟେ ହ୍ୱାଇଟ୍ କଲର୍ ଗୁଣ୍ଡ ଦେଇଥିଲେ। ମୁଁ ଜାଣିନଥିଲି ସେଟା। ସେଟା ପଚାରିଲି, ସେ କହିଲେ ଏଇଟା ଆମର ଗୋଟେ କୋଟେଡ୍, ଗୋଟେ ଛେନାର ଗୋଟେ ସୁଗାର କୋଟେଡ୍ ଗୁଣ୍ଡ ବୋଲି। ଯାହା ବି ହଉ, ଭଲ ଲାଗିଲା। ମୁଁ ଖାଇଲି ଆଉ ଖାଇକି ସାଙ୍ଗେ ସାଙ୍ଗେ ବାହାରି ଗଲି ମା ଗୋଜବାଣୀଙ୍କୁ ଦର୍ଶନ କରିବାକୁ। ଗୋଜବାଣୀଙ୍କ ବିଷୟରେ ବହୁତ ଶୁଣିଥିଲି ପିଲାବେଳେ। ଆଗରୁ 90sରେ ଗୋଟେ ଫିଲ୍ମ ଆସିଥିଲା ମା ଗୋଜବାଣୀ ବୋଲି। ଅନୁ ଚୌଧୁରୀ was in lead. ଫିଲ୍ମଟା ବହୁତ ଭଲ ଥିଲା। ମୁଁ ସେତେବେଳେ ଦେଖିଥିଲି, ମୋତେ ଭଲ ଲାଗିଥିଲା। ମା ଗୋଜବାଣୀଙ୍କ ମହିମା ବିଷୟରେ ସେତେବେଳେ ବହୁତ ଶୁଣିଥିଲି। ତ ଆଜି ଯେତେବେଳେ କେନ୍ଦ୍ରାପଡ଼ା ଆସିଲି ଆଉ ସୁଯୋଗ ମିଳିଲା, ବଳଦେବଜୀଉ ମନ୍ଦିର ପାଖରୁ ବାସ୍ 12 କିଲୋମିଟର ଡିଷ୍ଟାନ୍ସରେ ବାଘଡ଼ିଆ ଗାଁରେ ଗୋଜବାଣୀଙ୍କର ମନ୍ଦିର, ସେଇଠି ବାହାରିଗଲି। ମା ଗୋଜବାଣୀ ମା ବଜ୍ରକାଳୀଙ୍କ ନାଁରେ 1945, 1945 ପୂର୍ବରୁ ଗାଁ ଭିତରେ ରହିକି ପୂଜା ପାଉଥିଲେ। ତ ସେଠି କୈବର୍ତ୍ତ ସମ୍ପ୍ରଦାୟର ଲୋକ ରହନ୍ତି, ଯେଉଁମାନେ କି ଢିଙ୍କିରେ ଚୁଡ଼ା କୁଟନ୍ତି। ତ ସେମାନଙ୍କର ଯେଉଁ ଶବ୍ଦରେ ସେ ଅତିଷ୍ଠ ହେଇକି ତାଙ୍କର ଜଣେ ଭକ୍ତ ଥିଲେ ନୀଳମଣି ବାରିକ ବୋଲି, ତ ତାଙ୍କ ଦ୍ୱାରା ତାଙ୍କଠି ପ୍ରକଟ ହେଇକି ବା ତାଙ୍କୁ ସ୍ୱପ୍ନାଦେଶ ଏମିତି କିଛି ଗୋଟେ ହେଇଥିଲା। ତ ତାଙ୍କ ଦ୍ୱାରା ସେ ଇଏ କରିଥିଲେ, ଗୋଟେ ସାଇଲେଣ୍ଟ ଜାଗାକୁ ଯିବାକୁ ଚାହିଁଥିଲେ। ତ ସିଏ ତାଙ୍କୁ ଆଣିକି ଏଇଠି ରଖିଥିଲେ। ଏଇଠି ଯୋଉ ନଦୀଟା ଯାଇଛି, ଏଇଟା ହଉଛି ଗୋବରୀ ନଦୀ। ଏଠି ଗୋଟେ ନଦୀ ଯାଇଛି, ସେଟା ଗୋଟେ ଟ୍ରାଙ୍ଗଲ ସେପ୍ରେ ଏଠି ଗୋଟେ ମୁନିଆ ହେଇକି ଅଛି। ତ ଏଇ ଜାଗାଟାକୁ ଗୋଜବାଙ୍କ କୁହାଯାଏ। ତ ଏଇ ଜାଗାରେ ଆସିକି ଯେତେବେଳେ ମା ରହିଲେ, ତାଙ୍କ ନାଁଟା ଚେଞ୍ଜ କରିକି ଗୋଜବାଣୀ ବୋଲି ଲୋକ ଡାକିଲେ। ଯୋଉ ଜାଗାରେ ଅଛନ୍ତି, କୁହାଯାଏ ଯେ ଜାଗାଟା ବହୁତ ଜୋରେ ଘଞ୍ଚ ଜଙ୍ଗଲ ହେଇକି ଆଗରୁ ଥିଲା, ବିଶେଷ ଲୋକ ଯିବା ଆସିବା କରୁନଥିଲେ। ସେଇ ସମୟରେ ମା ଘୋଡ଼ାରେ ଚଢ଼ିକି, ମାନେ ଘୋଡ଼ା ଶବ୍ଦ ଶୁଭେ ଗାଁ ଲୋକମାନଙ୍କୁ, ଏଇଟା କୁହାଯାଏ। କୁହାଯାଏ ମା ଗୋଜବାଣୀ ଲୋକମାନଙ୍କର ଗୁହାରି ଶୁଣନ୍ତି, ମାନେ ବହୁତ ଅସାଧ୍ୟ ରୋଗ ବି ଏଠି ଭଲ ହେଇଛି ବୋଲି କୁହାଯାଏ। ଇଭେନ୍ ଲୋକମାନଙ୍କର ମାନେ ବହୁତ ସିରିୟସ୍, ଯେଉଁମାନେ ମାନେ ମେଡିକାଲ ଯେଉଁମାନଙ୍କୁ ଫେରେଇ ଦିଏ, ସେଇଭଳିଆ ରୋଗ ବି ଏଠି ଭଲ ହେଇଛି ବୋଲି କୁହାଯାଏ। ଆଉ ସବୁଠୁ ଅଲୌକିକ କଥା ହେଉଛି, ଇଭେନ୍ ଆଜି ବି ସନ୍ଧ୍ୟା 6ଟା ବେଳେ ପୂଜାରୀ ଘିଅରେ ସଳିତା ଆଉ ଦୀପ ଥୋଇ ଦେଇ ପଳାନ୍ତି, ଆଉ ସକାଳୁ ଆସିଲା ବେଳକୁ ସଳିତାଟି ଅଧା ଜଳି ଯାଇଥାଏ। ତ ଏଇଟା ଗୋଟେ ଅଲୌକିକ କଥା, ଯୋଉଟା ମାନେ ଆଜି ପର୍ଯ୍ୟନ୍ତ ବି। ଏଇ ଯୋଉ ହୁଙ୍କାଟି ଦେଖୁଛନ୍ତି, ଏଇ ହୁଙ୍କା ପାଖରେ ଦେବୀ ଆବିର୍ଭାବ ହୁଅନ୍ତି ବୋଲି କୁହାଯାଏ। ବହୁତ ଲୋକ ମାଙ୍କ ଏକ୍ଜିଷ୍ଟେନ୍ସ ଉପରେ ସନ୍ଦେହ କରନ୍ତି, କୁହନ୍ତି ଆଗରୁ ମାଙ୍କ ବିଷୟରେ ବହୁତ ଶୁଣା ହଉଥିଲା, ଆଜିକାଲି ଶୁଣା ହଉନି। କିନ୍ତୁ ସେଟା ଠିକ ନୁହଁ। ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଆଲବର୍ଟ ଆଇନଷ୍ଟାଇନ କହିଥିଲେ, "ଏନର୍ଜି can not be created or destroyed." ଗୋଟେ ଏନର୍ଜି ଯଦି ଗୋଟେ ସମୟରେ ଥିଲା, ସେ ସବୁବେଳେ ଅଛି। କଥା ହେଉଛି ଆମ ଫ୍ରିକ୍ୱେନ୍ସି ମ୍ୟାଚ୍ କରୁନି, କାହିଁକିନା ଦିନକୁ ଦିନ ଆମେ ମଣିଷ ବହୁତ ତଳକୁ ଖସି ଯାଉଛେ, ସେଥିପାଇଁ ଆମ ଫ୍ରିକ୍ୱେନ୍ସି ମ୍ୟାଚ୍ କରିପାରୁନି। ଦେଖନ୍ତୁ, ଏୟାରକୁ ଆମେ ଫିଲ୍ କରିପାରୁଛେ, ଆମର ରେଡ଼ିଓ ଷ୍ଟେସନରେ ଗୀତ ସବୁବେଳେ ବାଜୁଛି, କିନ୍ତୁ ଆମେ ଶୁଣିବାକୁ ହେଲେ ଆମକୁ ଟ୍ୟୁନ୍ କରିବା ଦରକାର। ତ ସ୍ପିରିଚୁଆଲିଟି ଉପରେ ଲୋକଙ୍କର ବିଶ୍ୱାସ ଦିନକୁ ଦିନ କମି ଯାଉଛି, ସେଥିପାଇଁ ଆମେ ଗୋଟେ ଏନର୍ଜି ଉପରେ ସନ୍ଦେହ କରୁଛେ। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ବି ଲୋକ ସନ୍ଦେହ କରୁଛନ୍ତି। ମାନେ ସବୁ ଗୋଟେ ଗୋଟେ ଏନର୍ଜି। ଯେଉଁମାନଙ୍କ ମାନସିକ ପୂର୍ଣ୍ଣ ହୁଏ, ସେମାନେ କଳା ଘୋଡ଼ା, ଧଳା ଘୋଡ଼ା ଦିଅନ୍ତି, ଆମିଷ ଭୋଜି ବି କରନ୍ତି ମାନସିକ ପୂର୍ଣ୍ଣ ହେଲା ପରେ। ଜାଗାଟା ବହୁତ ଶାନ୍ତ ବାତାବରଣ ଭିତରେ ଅଛି। ଆପଣ ଏଠିକି ଆସିଲେ ହିଁ ଆପଣ ଭାଇବ୍ରେସନ୍ ଫିଲ୍ କରିପାରିବେ। ବହୁତ ପରିଷ୍କାର ପରିଚ୍ଛନ୍ନ ବି। ଲୋକ ଏଟାକୁ ପିକନିକ୍ ସ୍ପଟ୍ ଭଳି ଆଜିକାଲି ବ୍ୟବହାର କରୁଛନ୍ତି, ଯେଉଁଟା ବହୁତ ଭଲ ହେଇଛି। କିନ୍ତୁ ଗଭର୍ଣ୍ଣମେଣ୍ଟର ଟିକେ ସହାୟତା ଦରକାର ଏଇ ଜାଗାଟାକୁ ଟିକେ ଡେଭଲପ୍ କରିବା ପାଇଁ। Thanks for watching my video. Baladev Jiu, ମା ଗୋଜବାଣୀ ଆପଣଙ୍କୁ ଭଲରେ ରଖନ୍ତୁ। ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।